ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତିନିଗୋଟି ପଞ୍ଚାୟତର ମିଶନ ଶକ୍ତିମାନଙ୍କୁ 15,000 ଟଙ୍କା, ଅଙ୍ଗନବାଡ଼ି କର୍ମୀମାନଙ୍କୁ କରିଥିବା ନୂଆ ଗ୍ରୁପ୍ ହିସାବରେ 500 ଟଙ୍କା ଏବଂ ଅଙ୍ଗନବାଡ଼ି ସହଯୋଗୀ 200 ଟଙ୍କା ପ୍ରଦାନ କରାଯାଇଥିଲା। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ସ୍ମାରକପତ୍ର, ମିଶନ ଶକ୍ତିମାନଙ୍କ ପାଇଁ ବ୍ଲକ ସ୍ତରରେ ଆଲୋଚନା ଗୃହ ପାଇଁ 25,00,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ଡିପିସି ଶ୍ରୀ ରଶ୍ମି ରଞ୍ଜନ ନିଜର ସ୍ୱାଗତ ଭାଷଣରେ ଏହି ଯୋଜନାରେ ସାମାଜିକ ଓ ଆର୍ଥିକ ବିକାଶକୁ ଗୁରୁତ୍ୱ ଦିଆଯାଇଥିବା ପ୍ରକାଶ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ପଦା ସରପଞ୍ଚ ଶ୍ରୀ ସୁରେଶ ରଇତ, ସମିତବ୍ୟ ଶ୍ରୀ ପ୍ରେମା ରଇତ, ବିଇଓ ଶ୍ରୀ ପିୟୁଷ ପଟ୍ଟନାୟକ, ଖଜୁରୀପଦା ଚକ୍ଷୁ ବିଶେଷଜ୍ଞ ଡକ୍ଟର ନନ୍ଦକୁମାର ଦାସ, ନୂଆଗଡ଼ ସିଡିପିଓ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ଏହି କାର୍ଯ୍ୟକ୍ରମରେ 9 ୱାର୍ଡର ପ୍ରତି ପରିବାରକୁ 4 ବଲ୍ବ, ଦୃଷ୍ଟିହୀନମାନଙ୍କୁ ମାଗଣା ଚଷମା, 14 ବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନ ସହିତ ପିଠା ପ୍ରଦର୍ଶନୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି।